ଇମାଜିନ୍ କରନ୍ତୁ, ଆପଣ ଘରେ ବସି ଲାପଟପ୍ ବା ମୋବାଇଲ ସାହାଯ୍ୟରେ ମାତ୍ର ଘଣ୍ଟେରୁ ଦେଢ଼ ଘଣ୍ଟା କାମ କରି ପଇସା ଇନକମ୍ କରିପାରୁଛନ୍ତି। ଶୁଣିବାକୁ କେତେ ଭଲ ଲାଗୁଛି ନା? ତ ହଁ ଫ୍ରେଣ୍ଡସ୍, 2026ରେ ଲୋକମାନେ ଚାଟ୍ ଜିପିଟି ଏବଂ ଗୁଗୁଲ୍ ଜେମିନି ୟୁଜ୍ କରି ଘରେ ବସି ନିଜର ଇନକମ୍ ଇନକ୍ରିଜ୍ କରିପାରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହା ପ୍ରକୃତରେ ସମ୍ଭବ କି? ଆଜି ମୁଁ ଆପଣଙ୍କୁ କହିବି, ଏଆଇ ଦ୍ୱାରା ପଇସା କେମିତି କମେଇବେ, ସେଇଟା ପୁଣି ଘରେ ବସିକି। ନମସ୍କାର friends, welcome back to my YouTube channel. ମୁଁ ସଞ୍ଜୁ, ଆପଣ ଦେଖୁଛନ୍ତି ଟେକ୍ ୱିଥ୍ ସଞ୍ଜୁ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା, ଏଆଇ ସାହାଯ୍ୟରେ ଇନକମ୍ କରିବା ସମ୍ଭବ କି? ମୁଁ ଏଇଠି କହି ରଖିବାକୁ ଚାହିଁବି, ଏଆଇ କେବେ ନିଜେ ପଇସା ଦିଏ ନାହିଁ। ଏଆଇ ହେଉଛି ଗୋଟେ ଟୁଲ୍। ଯଦି ଆପଣ ଟୁଲ୍କୁ ଠିକ୍ ଭାବରେ ବ୍ୟବହାର କରିପାରିଲେ, ତାହେଲେ ଇନକମ୍ ଆସିବାଟା କନଫର୍ମ। 2026ରେ ଡିଜିଟାଲ ସ୍କିଲ୍ ସବୁଠୁ ପାୱାରଫୁଲ୍ ସ୍କିଲ୍ ହେଇଯାଇଛି। ଯିଏ ଏଆଇ ୟୁଜ୍ କରିବା ଶିଖିଛି, ସେ ଆଗକୁ ବଢ଼ିଛି। ତ ମୁଁ ଆପଣଙ୍କୁ କେତେଟା ମେଥଡ଼ କହିବି, ଯାହାଦ୍ୱାରା ଆପଣ ଘରେ ବସି ଇଜିଲି ଇନକମ୍ ଜେନେରେଟ୍ କରିପାରିବେ। ଫାର୍ଷ୍ଟ ମେଥଡ଼ ହେଉଛି ଏଆଇ କଣ୍ଟେଣ୍ଟ ରାଇଟିଂ। ଏଆଇରେ ଆପଣ ବ୍ଲଗ୍ କଣ୍ଟେଣ୍ଟ ଲେଖିପାରିବେ, ସ୍କ୍ରିପ୍ଟ ଲେଖିପାରିବେ, କ୍ୟାପସନ୍ ଆଉ ପ୍ରଡ଼କ୍ଟର ଡିସ୍କ୍ରିପସନ୍ ମଧ୍ୟ ଲେଖିପାରିବେ। ଯେମିତିକି କ୍ଲାଏଣ୍ଟ ଯଦି କହିଲା, "ମୋ ପାଇଁ ମୋବାଇଲ ରିଭ୍ୟୁ ଲେଖ", ଆପଣ ଇଜିଲି ଏଆଇକୁ ପ୍ରମ୍ପ୍ଟ ଦେଇଦେଲେ, ଏଆଇ ଆପଣଙ୍କୁ ଡ୍ରାଫ୍ଟ ଜେନେରେଟ୍ କରିକି ଦେଇଦେବ। ସିମ୍ପଲ୍। ତାପରେ ଆପଣ ଟିକେ ଏଡ଼ିଟ୍ କରିକି ଫାଇଭର ନହେଲେ ଆପୱାର୍କରେ ସେଲ୍ କରିପାରିବେ। ଏଇଟା ବିଗିନର୍ସ ମାନଙ୍କ ପାଇଁ ବେଷ୍ଟ ଆଇଡ଼ିଆ। ସେକେଣ୍ଡ ମେଥଡ଼ ହେଲା ୟୁଟ୍ୟୁବ୍ ଅଟୋମେସନ୍। ୟୁଟ୍ୟୁବ୍ ପାଇଁ ଭିଡ଼ିଓ କେମିତି ବନେଇବେ, ଆପଣଙ୍କ ଫେସ୍ ଦେଖେଇବା ଦରକାର ନାହିଁ। ଚାଟ୍ ଜିପିଟିରୁ ସ୍କ୍ରିପ୍ଟ ଜେନେରେଟ୍ କରନ୍ତୁ, ଇଲେଭେନ୍ ଲ୍ୟାବ୍ ଦ୍ୱାରା ଭଏସ୍ ଜେନେରେଟ୍ କରନ୍ତୁ, ଗୁଗୁଲ୍ ଜେମିନି ଦ୍ୱାରା କ୍ୟାରେକ୍ଟର ଜେନେରେଟ୍ କରନ୍ତୁ ଆଉ କ୍ୟାନଭା ଦ୍ୱାରା ଥମ୍ବନେଲ୍। ଆପଣ ଖାଲି ଟିକେ ଏଡ଼ିଟ୍ କରିଦେଲେ ଏଆଇ ସର୍ଟ ଭିଡ଼ିଓ ରେଡ଼ି। ତାପରେ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆଜିକାଲି ସେମିତି କଣ୍ଟେଣ୍ଟ ହିଁ ବହୁତ ମାତ୍ରାରେ ଚାଲିଛି ଏବଂ ବହୁତ ଜଲ୍ଦି ବି ଭାଇରାଲ୍ ହେଇଯାଉଛି। ଥାର୍ଡ଼ ମେଥଡ଼ରେ ହେଲା ଏଆଇ ଗ୍ରାଫିକ୍ ଡିଜାଇନ୍ ବା ଲୋଗୋ ଡିଜାଇନ୍। ତ କ୍ଲାଏଣ୍ଟ ମାନେ ସିମ୍ପଲ୍ ଲୋଗୋ ଡିଜାଇନ୍ ଖୋଜନ୍ତି। ଏଆଇ ଟୁଲ୍ ସାହାଯ୍ୟରେ କନସେପ୍ଟ କ୍ରିଏଟ୍ କରି କ୍ୟାନଭା ବା ଫଟୋସପ୍ରେ ଟିକେ ଏଡ଼ିଟ୍ କରି ଆପଣ ସେଲ୍ କରିପାରିବେ। ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଇଟାକୁ ଇଜିଲି ଷ୍ଟାର୍ଟ କରିପାରିବେ। ଫୋର୍ଥ ମେଥଡ଼ ହେଲା ରିଲ୍ କଣ୍ଟେଣ୍ଟ। ଇନଷ୍ଟାଗ୍ରାମରେ motivational reels, fake videos, tech shorts create କରନ୍ତୁ। AI script plus AI voice plus stock video use କରନ୍ତୁ। ଆକାଉଣ୍ଟ ଆସିଷ୍ଟାଣ୍ଟ ହେଲେ ବ୍ରାଣ୍ଡ ଡିଲ୍ ଆସିବ, କିନ୍ତୁ ଏଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, କପି ପେଷ୍ଟ କରିବେ ପଇସା ଆସିବ ନାହିଁ। ତା ପାଇଁ ଦରକାର ସ୍କିଲ୍, କନସିଷ୍ଟେନ୍ସ ଆଣ୍ଡ ପେସେନ୍ସ। ଏଆଇକୁ ଆସିଷ୍ଟାଣ୍ଟ ଭାବରେ ୟୁଜ୍ କରନ୍ତୁ, ସର୍ଟକଟ୍ ଭାବରେ ନୁହେଁ। ଫ୍ୟୁଚରରେ ସେଇ ଲୋକ ସେଫ୍ଟି ରହିବ, ଯିଏ ଏଆଇ ୟୁଜ୍ କରିବା ଜାଣିଥିବ। ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ଏଆଇ ଶିଖିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଜବ୍ ହୋଲ୍ଡର, ତାହେଲେ ଏଆଇକୁ ୟୁଜ୍ କରି ନିଜର ପ୍ରଡକ୍ଟିଭିଟି ବଢ଼ାନ୍ତୁ। ଯଦି ଆପଣ ସ୍ମାର୍ଟ ଭାବରେ ଏଆଇ ୟୁଜ୍ କରିବେ, ତାହେଲେ ଆପଣଙ୍କ ପାଇଁ ଏଆଇ ଇନକମ୍ ମେସିନ୍ ହେଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଜର ରିଭ୍ୟୁ ଦିଅନ୍ତୁ କି ଆପଣଙ୍କୁ କେଉଁ ମେଥଡ଼ ଭଲ ଲାଗିଲା। ପୁଣି ଦେଖା ହେବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ମୁଁ ରହିଲି। ଧନ୍ୟବାଦ।